ଏନ୍ଆର୍ଜିଏସ୍ କାମ ଦେଖିଲା ବ୍ଲକ ଷ୍ଟାଣ୍ଡିଂ କମିଟି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଆରଖପୁର ଗାଁରେ ଏନ୍ଆର୍ଜିଏସ୍ କାମରେ ଅସନ୍ତୋଷ ଲାଗି ରହିଛି। ଏ ସମ୍ପର୍କରେ ପଞ୍ଚାୟତ ସମିତି ବୈଠକରେ କିଛି ସରପଞ୍ଚ ଓ ସମିତି ସଭ୍ୟ ପ୍ରଶ୍ନ ଉଠାଇଥିଲେ। ବାଧ୍ୟ ହୋଇ ବ୍ଲକ ଚେୟାରମ୍ୟାନ୍ ଓ ଷ୍ଟାଣ୍ଡିଂ କମିଟି ସଦସ୍ୟମାନେ ଘଟଣାସ୍ଥଳ ପରିଦର୍ଶନ କରି ବାସ୍ତବ ତଥ୍ୟ ହାସଲ କରିଛନ୍ତି। ସମ୍ପୂର୍ଣ୍ଣ ଚେୟାରମ୍ୟାନ୍ ସହିତ ଆମର ଟିମ୍ ଆସି ଭିଜିଟ୍ କରି ଦେଖିଲୁ ଯେ ସେଠି କାମରେ କୌଣସି ଲୋକ ନାହାନ୍ତି, କିନ୍ତୁ ଏମ୍ଏନ୍ଏନ୍ସ ଗୁଡ଼ାକ ପଡ଼ିଛି। ତଥାପି ଲାଷ୍ଟ ପୋଜିସନ୍ ପର୍ଯ୍ୟନ୍ତ ଆମେ ଗଲୁ, ଦେଖିଲୁ, କିନ୍ତୁ ସେଥିରେ କିଛି ତଥ୍ୟ ପାଇପାରିଲୁ ନାହିଁ। ତେଣୁ ଯାହା ଆଜି ଆମେ ଦେଖିଲୁ, ସେଠି ଲୋକ ଉପସ୍ଥିତ ନଥିଲେ, କାମ କରିବାର ଲୋକ ଉପସ୍ଥିତ ନଥିଲେ। ପଞ୍ଚାୟତର ଯେଉଁମାନେ ଗାଁ ସାଥୀ ହେଉ କିମ୍ବା ଆମର ଲେବର ଶ୍ରେଣୀ ଲୋକ ହେଉ, ସମସ୍ତେ ନିଜ ନିଜ କାମ ପାଇଁ ତତ୍ପରତା ହୁଅନ୍ତୁ ଏବଂ ଠିକ୍ ରୂପେ କାମ କରନ୍ତୁ। ଆଜି ଆସିଥିଲେ 6ଟାକୁ ମୂଲିଆନେ, ଆଉ ଭୋଜି ଅଛି ହେଲେ 9ଟାକୁ ପଳେଇଛନ୍ତି। ତା ପାଇଁ ହେଲେ କହିଲେ ଗୋଟେ ଦିନ ପାଇଁ ହେଲେ ଆମକୁ ଛାଡ଼, ଆଉ ଆମେ ଭୋଜିରେ ଆଜି ଯିବୁ ବୋଲି କାମ କରିଛନ୍ତି, ଆସିଛନ୍ତି ଆଜି। ଏନ୍ଏମ୍ଏସ୍ କରିଥିଲେ, ଆମର ଇଏ ଅଛନ୍ତି, ଗାଁ ସାଥୀ ଅଛନ୍ତି, ତାଙ୍କେ ଏନ୍ଏମ୍ଏସ୍ କରିଛନ୍ତି। ଆସିଥିଲୁ କାମ ଦେଖିବା ପାଇଁ ଅର୍ଖପୁର ପଞ୍ଚାୟତରେ। ସବୁ ପଞ୍ଚାୟତ ଆମେ ଭିଜିଟ୍ କରି ଦେଖୁଛୁ। ଏଇ କଜଳପାତିଆ ରାସ୍ତାରେ କାମ ଲୋକ ବି ଟୋଟାଲ୍ ନାହାନ୍ତି କି କାମ ଉପରେ କିଏ ବି ଗୋଟେ ଲୋକ ନାହାନ୍ତି। ଆମ ବୈଠକ ବସିଥିଲା ଏଇ ଏନ୍ଆର୍ଜିଏସ୍ର କାମ ବିଷୟରେ, ଲୋକମାନେ କେମିତି କାମ କରନ୍ତୁ, ଠିକ୍ ଭାବରେ କେମିତି କାମ କରନ୍ତୁ। ସେଥିପାଇଁ ଲୋକମାନଙ୍କୁ ବି ଅନୁରୋଧ କରାହେଉଛି, କାମ କରନ୍ତୁ ବି, ପାଞ୍ଚ ପଇସା ବି ପାଇଥାନ୍ତୁ ସେମାନେ ବି।